ଆପଣ ମାନେ କୌଣସି ପୂଜା ପର୍ବାଣୀ ହେଲେ, କୌଣସି ପୂଜା କର୍ମ ହେଲେ ଦୁବ ଘାସ ଛିଡ଼େଇକି ପୂଜାରେ ବ୍ୟବହାର କରାଯାଏ। କିନ୍ତୁ ମନେ ରଖିବେ, କେବେ ହେଲେ ରବିବାର ଦିନ ଦୁବ ଛିଡ଼େଇବେ ନାହିଁ, ଏକଥା ମନେ ରଖିବେ। ଏବଂ ଗଛ ମୂଳେ ସବୁ ଗାଧେଇକି ପାଣି ଦିଅନ୍ତି, ବର ଗଛ ମୂଳେ, ଓସ୍ତ ଗଛ ମୂଳେ ପାଣି ଦିଅନ୍ତି। ବିଶେଷ ଭାବରେ ରବିବାର ଏବଂ ବୁଧବାର ଦିନ ବର ଗଛ ମୂଳରେ କେବେ ପାଣି ଢାଳିବେନି। ଏଇ ଯୋଡ଼ିକ ଜିନିଷ ମନେ ରଖିବେ, ରବିବାର ଦିନ ଦୁବ ଛିଡ଼େଇବେନି ଏବଂ ରବିବାର ବୁଧବାର ଦିନ ବର ଗଛ ମୂଳରେ ପାଣି ଦେବେନି। ଏହା କଲେ ଆପଣଙ୍କର ମଙ୍ଗଳ।